ଏମି ସ୍କୁଲରୁ ଆମର ସଂରାପଡ଼ା ଯାଏ ରାସ୍ତା ଏତିକି କାଦୁଅ ହେଇଛେ ଯେ ଏନୁ ପୁରା 15-20 ମାନେ 30-40 ପରିବାର ନିର୍ଭର କରୁଛନ୍ତି ରାସ୍ତା ନୁହଁ। ତାପରେ ପ୍ରାଇମେରୀ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସମସ୍ତେ ସକାଳ ପାଇଲା ଲାଗି ରାସ୍ତାକେ ଆସୁଛନ୍। ଏଇଟା ବର୍ଷା ଦିନେ ଏତିକି କାଦୁଅ ହେଇଛେ ଯେ ପୁରା ଚାଲିକରି ଯିବାର ଲାଗି ବି ମୁସ୍କିଲ ହେଇଛେ। କେନ୍ସି ଅସୁବିଧା ହେଲା, କେନ୍ସି ରୋଗ ବେମାର ହେଲେ ଡାକ୍ତରଖାନା ଯିବା ଲାଗି ଆମ୍ବୁଲାନ୍ସ ଫୋନ୍ କଲେ ଆମ୍ବୁଲାନ୍ସ ବି ନା ଆସ୍ବା, 2-3 କିଲୋମିଟର ଆଗରୁ ରହିଯାଉଛେ। ତାପରେ ଗାଁର ସମସ୍ତେ ନିର୍ଭର କରୁଛନ୍। ଏଇ ବିଷୟରେ ଆଜ୍ଞା ଜଣେଇଥିଲୁ, ଏମଏଲଏ ଆଜ୍ଞାକୁ ଲେଖିକରି ବାରମ୍ବାର ଦେଲେ ବି ସେ କିଛି ନା ଶୁଣବା। ସରକାରକେ ଆମେ ଦାବି କରୁଛୁ ଯେ ତାର ଯଥାଶୀଘ୍ର ତାର ଉପରେ କିଛି ବିହିତ ପଦକ୍ଷେପ ନେଲେ, କିଛି ମାନେ କଂକ୍ରିଟ ଯଦି କରିଥିବେ ବୋଲେ ମାନେ ଉପକୃତ ହେତେ ଗାଁର ଲୋକେ ସମସ୍ତେ। ରାସ୍ତା ବହୁତ ଖରାପ ହେଇଛି, ଦେଖାଲା ବୋଲି ଶୁଣବାର ନେଇ କିଏ, ଛୁଆମାନେ ପଢ଼ି ଯାଉଛନ୍, ହିଟି ପଡ଼ୁଛନ୍, ସବୁ କରୁଛନ୍, ଏମ୍ବୁଲାନ୍ସ ଗାଡ଼ି ମାନେ ଆବାର ନାଇଁ ଇନ୍କେ। ହେଥିର୍ଲାଗି ଆମେ ଦେବି କରିଛୁଁ, ଏ ବିଷୟରେ କାହା ଜଣେଇଥିଲେ ଜଣାବାରଟା ଜଣାଉଛୁ ନା ଶୁଣବାରକେ, ଏମ୍ଏଲ୍ଏକେ ବୋଲେ ଜଣା ହେଉଛି, ଇଏ କରା ହେଉଛି, ଶୁଣବାର ନାଇଁ। ଦେଖନ୍ତୁ, ଆମର ପଞ୍ଚାୟତମାନଙ୍କୁ ଅର୍ଥ ସିଧାସଳଖ ଭାବରେ ଦିଆଯାଉଛି, ଯେଉଁ 14 ଫାଇନାନ୍ସ କମିଶନ ଏବଂ 4th SFC। ତେଣୁ ପଞ୍ଚାୟତ ତରଫରୁ ତାଙ୍କ ଇଲାକାରେ ଯଦି ଏ ପ୍ରକାର କେଉଁଠି ରାସ୍ତାଘାଟର ଉନ୍ନତି ପାଇଁ ଅର୍ଥର ଆବଶ୍ୟକ, ତେଣୁ ପଞ୍ଚାୟତ ତାଙ୍କ ସ୍ତରରେ ନିଷ୍ପତ୍ତି ନେଇ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଯଦି ହୋଇପାରିନାହିଁ ଆମେ ଅନୁସନ୍ଧାନ କରିବୁ ଏବଂ ଯାହା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।